ଆଜି ବିଭିନ୍ନ ପ୍ରସଙ୍ଗ ଉପରେ ଉତ୍ତର ଦେଇଥିଲେ ଜଟଣୀ ବିଧାୟକ ସୁର ରାଉତରାୟ। ଏକ ଫଟୋ ଭାଇରାଲ ହେଉଛି ଯେଉଁଥିରେ ସୁର ରାଉତରାୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବଙ୍କୁ ଭେଟିଥିବା କଥା କହିଥିଲେ। ଏହାକୁ ଖଣ୍ଡନ କରିଛନ୍ତି ଶ୍ରୀ ରାଉତରାୟ। ପାହାଡ଼ ଚଢ଼ିବା, ଦୌଡ଼ିବା, ପହଁରିବା ଏବଂ ୟା ଭିତରେ ସେ ଆମେରିକାରେ ଆଇରନ୍ ମ୍ୟାନ୍ ପାଇଛି, ଜର୍ମାନରେ ଷ୍ଟ୍ରଙ୍ଗ ମ୍ୟାନ୍ ଉପାଧି ପାଇଛି, ୱାର୍ଲଡ଼ର 7ଟା ବଡ଼ ଦେଶର ପାହାଡ଼ ଉପରେ ଚଢ଼ି, ଇଣ୍ଡିଆର ଏଭରେଷ୍ଟ ଉପରେ ଚଢ଼ି, ଏଇଟା କେଉଁଠିରେ ଆଣ୍ଟାର୍କଟିକାର ମାଉଣ୍ଟ ମିସନରେ ଚଢ଼ି ପତାକା ଉଡ଼େଇ 15 ଦିନ ହେଲେ ଫେରିଛି। ମୁଖ୍ୟମନ୍ତ୍ରୀ ଏ ଖବର ପାଇ ତାଙ୍କୁ ଡକେଇଥିଲେ ସ୍ୱଜନମାନେ ସାକ୍ଷାତ କରିବା ପାଇଁ। ମୁଁ ମଧ୍ୟ ଯାଇଥିଲି, ପାଣ୍ଡିଆନ ଥିଲେ, ତାଙ୍କୁ ପଚାରି ବୁଝିଲେ ସବୁ ଷ୍ଟୋରି ଯେତେବେଳେ ଶୁଣିଲେ ସେ ନିଜେ ଓଭରଫ୍ଲିଜ ହେଇଗଲେ। ଖାଲି ଶୁଣିଲେନି, ସେ ଶୁଣିଥିଲେ, ସେ ଯେତେବେଳେ ମାଉଣ୍ଟରେ ଚଢ଼ିଥିଲେ, ଏଇ ଯେଉଁ ମାଉଣ୍ଟଟା କହିଲି କେଉଁଠି ଆଣ୍ଟାର୍କଟିକାରେ ଚଢ଼ିଥିଲେ, ୱାର୍ଲଡ ହକି ବ୍ୟାନର ବି ସେଠି ଉଡ଼େଇଥିଲା, ଜଗନ୍ନାଥ ପତାକା ଉଡ଼େଇଥିଲା, ଜାତୀୟ ପତାକା ଉଡ଼େଇଥିଲା, ପାଇକ ପତାକା ଉଡ଼େଇଥିଲା। ସେ ଓଭରବ୍ରିଜ ହେଇଗଲେ, ଖୁସି ହେଇ ଧନ୍ୟବାଦ ଦେଲେ। ଏଇ ସାକ୍ଷାତକାର କରିକିରି ଆମେ ଫେରିଛୁ। ରାଜନୀତି କୌଣସି ନାହିଁ, ଚର୍ଚ୍ଚା ହେଉଛି କି ବିଜେଡ଼ିରୁ ଲଢ଼ିବେ? ନାଇଁ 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 ନାଇଁ, ମୁଁ ତା ବାପ କଂଗ୍ରେସରେ, ବନ୍ଦ କଂଗ୍ରେସ। ଆଜି ପର୍ଯ୍ୟନ୍ତ ମୁଁ କୌଣସି କମ୍ପ୍ରମାଇଜ୍ କେବେ କରିନି, ହାରିଛି କମ୍ପ୍ରମାଇଜ୍ କରିନି, ଜିତିଛି କମ୍ପ୍ରମାଇଜ୍ କରିନି, ପ୍ରଶ୍ନ ନାହିଁ। ଆମେ ନୀତି ଲୋକ, ମୋ ରକ୍ତରୁ ସେ ଜନ୍ମ, କଂଗ୍ରେସରୁ ନ ଠିଆ ହେଇ ସେ ଠିଆ ହେବ, ପ୍ରଶ୍ନ ନାହିଁ। ବିଧାନସଭା ଯାଇଥିଲେ, ବିଧାନ ଟଙ୍କା ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା, ପଞ୍ଜାବ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା, ଅନ୍ୟାନ୍ୟ ବ୍ୟାଙ୍କରୁ ଟଙ୍କା ଯେଉଁ ଦେଇ କାଙ୍ଗାଳ କରିଦେଇ ବସିଛି, ସାରା ଭାରତ ବର୍ଷର ଗରିବ ଜନସାଧାରଣଙ୍କ ପଇସାକୁ ନେଇ ଏଲ୍ଆଇ ଜରିଆରେ, ବ୍ୟାଙ୍କ ଜରିଆରେ ଯେଉଁ ଲୁଟ୍ କରିଛି, ତାର ପ୍ରତିବାଦରେ ଆମେ ଆର ୱିକ୍ରେ ବ୍ଲକ ଘେରାଉ କରିବୁ, ତାପରେ ବିଧାନସଭା ଇଏ ରାଜ୍ୟପାଳ ଭବନ ଘେରାଉ କରିବୁ। କଂଗ୍ରେସ ଦଳ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି। ଆଜି 33ଟା ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ ହେଉଛି, କର୍ମୀକୁ ଏକାଠି କରାଯାଉଛି। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।